ଭାଗ୍ୟରେ ନାହିଁ ଆଉ ଏତେ ଦୀପ ଠାକୁର ପୂଜା କରି ମୁଁ 24 ପ୍ରାୟ 12 ଘଣ୍ଟା କେତେ ଖାଲି ହନୁମାନ ଚାଳିଶା ପଢେ କେମିତି ସେ ଭଲ ହେଇଯାଉ ବୋଲି। କାଲି ସନ୍ଧ୍ୟାବେଳେ ବସିକି ପଢୁଥିଲି। ଭାଗ୍ୟରେ ନାହିଁ ତାପରେ କାଲି ମୁଁ ଚାଲି ପାରୁନି ସେ ଏଥିରେ ଚାଲି ଚାଲି ଜଗନ୍ନାଥ ମନ୍ଦିର ଯାଇଥିଲି ମୋ ଭାଇ ପାଇଁ ପୂଜା କରିବା ପାଇଁ। ତାପରେ ତ ଘରେ ଆସି ଶୁଣିଲାବେଳକୁ ରାତି 11ଟା ବେଳକୁ ଯେ ଭାଇ ମତେ ଚାଲିଯାଇଛି ଆଉ କଣ କହିବି। ମୁଁ ତ ଯିବା ଆସିବା ମୁଭମେଣ୍ଟ ବି ଠିକ ଭାବରେ କରିପାରୁନି। ଚଲାବୁଲା ଠିକ ଭାବରେ କରିପାରୁନି। ଆଉ ଯାଉଛି ଭାଇଟା ମୋର ଛୁଆ ବହୁତ କାନ୍ଧରେ ହାତ ପକାପକି ହେଇକି ମୁଁ ଯିବି ମୋ ପଛରେ ସେ ଯାଉଥିଲା। ତ ମୋ ସାଙ୍ଗରେ ସବୁବେଳେ ମୋ ପଛରେ ଲାଗିଥିବ। ଆଉ ମୁଁ ସବୁବେଳେ ଟିକେ ଟିକେ କଥାରେ ମୋ ସାଙ୍ଗରେ ଝଗଡା କରୁଥିବ କିନ୍ତୁ ମୋ ସାଙ୍ଗେ ସବୁବେଳେ ସେ ଥିବ। ସେ କେତେ ମତେ ଛାଡିକି ଯିବନି। ଆଉ କିଛି ଗଣ୍ଡଗୋଳ ହେଲେ ସେ ସାଙ୍ଗେ ସାଙ୍ଗେ ମୋ ପଛରେ ଆସିକି ଠିଆ ହେଇଯିବ। ଏତେ ସାନ ଥିଲେ ବି ସେ ତା ଭାଇ ଦେହରେ କେହି ହାତ ଦେଇପାରିବେ ଏତେ ସେ ମତେ ଭଲ ପାଉଥିଲା। ଗତକାଲି ରାତି 8:30ଟାରେ ମୁଁ ତାଙ୍କ ବଡ଼ ଭାଇ ଅଶୋକ ଭାଇ ସେ ଇଭିନିଂ ୱାକ୍ କରି ଘୁରୁଥିଲେ। 8:30ଟାରେ ଆମେ ଦୁଇ ଜଣ ବସି ଆଲୋଚନା କରୁଥିଲେ। ସେଥିରେ ତାଙ୍କ ପାଖରୁ ଯାହା ମୁଁ ଖବର ପାଇଲି ଯେ ସେ ଭେଣ୍ଟିଲେଟରରେ ରହିଛି, ବର୍ତ୍ତମାନ ସୁଦ୍ଧା ବି ତାର ଇଏ ନାହିଁ। ଆଉ କାଲି ଭାଉଜ ପହଞ୍ଚିବେ ତାଙ୍କ ଉତ୍ତମ ଭାଇ ପାଖରେ। ତ କେବଳ ଭଗବାନଙ୍କୁ ଡାକିବା ଛଡା ଆଉ କୌଣସି ଉପାୟ ନଥିଲା। ତେବେ ଗୋଟିଏ କଥା କାଲି ତାଙ୍କ ମୁହଁରୁ ମୁଁ ଶୁଣିଲି ଯେ ବାବୁସାନ ତାଙ୍କ ପୁତ୍ର ଉତ୍ତମ ଭାଇର ତାଙ୍କ କାନରେ ଚୁପ୍ କି କହିଲେ ଯେ ବାବା ଶୀଘ୍ର ଭଲ ହେଇଯାଉ, ଆମେ ସମସ୍ତେ ମିଶି ବାରିପଦା ଯିବୁ। ଏହି କଥା ଶୁଣିବା ପରେ ଉତ୍ତମ ଭାଇ ଆଖି ବନ୍ଦ କରିଥିଲେ, ଚାହିଁକି ପୁଣି ଆଖି ବନ୍ଦ କରିଦେଲେ। ତ ଉତ୍ତମ ଭାଇଙ୍କର ବାରିପଦା ପ୍ରୀତି, ଗୁରୁଜନଙ୍କ ପ୍ରତି ସମ୍ମାନ, ସାହିର ଠୁ ଆରମ୍ଭ କରି ଓଡ଼ିଶାର ସବୁ ଲୋକଙ୍କୁ ସିଏ ଅନ୍ତର ସହିତ ଭଲ ପାଆନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ସେ ବହୁତ ଜିନିଷ ଶିକ୍ଷା ବି ଦିଅନ୍ତି ଯୁବପିଢ଼ିକୁ, ପରିବାର ବର୍ଗଙ୍କୁ, ଯେ ଏଇଭଳିଆ ଭାବରେ ପରିବାରକୁ ନେଲେ ପରିବାର ତଥା ଯୁବପିଢ଼ି ଭଲ ଭାବରେ ରହିପାରିବେ। ତ ତାଙ୍କର ଆଜିକାର ଏଇ ନ୍ୟୁଜ୍ ମୁଁ ସକାଳୁ ଦେଖିବା ପରେ ମୁଁ ମର୍ମାହତ। ମୋର ବଡ଼ ଭାଉଜ ଏକ୍ସପାୟାର କରିଥିବା ଯୋଗୁଁ ଆଜି 8 ଦିନ ଆମେ ପିତା ଭାତ ଖାଉଛୁ। କଷ୍ଟ ହେଇଛି କାହିଁ କହିଲ, ମୋ ଜୀବନର ପ୍ରଥମ ସିନେମାଟିଏ ତାଙ୍କର ସାଙ୍ଗରେ କରିଥିଲି, ସହର ଜଳୁଛି। ଆଉ ସେଇ ସମୟରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ମୁଁ ମୋର ପ୍ରଥମ ମୁଁ କ୍ଲାସ୍ 9th 10thରେ ପାଠ ପଢ଼ିଲା ବେଳେ ମୁଁ ପ୍ରଥମ ଫିଲ୍ମ ତାଙ୍କର ଦେଖିଥିଲି, ଅଭିମାନ ପିକ୍ଚର। ମୋ କଣ୍ଠ ହେଇଯାଉଛି। ସେ ମୋତେ ପଣ୍ଡାଉ ଡାକନ୍ତି, ବହୁତ ଭଲ ପାଉଥିଲେ। ପଣ୍ଡାଉ ବୋଲି ଯେଉଁ ଡାକନ୍ତି ମୋତେ, ସେ ଆଜି ବି ସବୁଦିନ ପାଇଁ ମନେ ରହିବ। ଆଉ ସିଏ ବହୁତ ଗୋଟେ ତାଙ୍କ ବାପା ମା ଯେଉଁ ନାଁଟା ଦେଇଥିଲେ ସେ ତାକୁ ସାର୍ଥକ କରିଥିଲେ। ଉତ୍ତମ ମାନେ ସେ ଅତି ଉତ୍ତମ ଲୋକ ଥିଲେ। ମୁଁ ଗୋଟେ ସାଧାରଣ ଇନସିଡେଣ୍ଟ କହୁଛି। 1998ରେ ଗୋଟେ ଡ୍ରାଇଭରର ଭାଇର ଗୋଟେ ଏମିତି ସାପ କାମୁଡ଼ାରେ ମରିଗଲା। ସେ ଟିକେ ଅସୁବିଧାରେ ଥାଏ। ରାତି 1ରେ ସେ ଲୋକ ଯାଇ କ୍ୟାପିଟାଲ ଥାନାରେ ଠିଆ ହେଇଥିଲା। ମାନେ ମୋତେ ଏତେ ଲାଗେ, ମାନେ ସେ ଗୋଟେ ଏତେ ଦରଦୀ ମଣିଷ ଥିଲେ। ଆଉ କହିହେବନି, କାଲି ରାତିରେ ଖବର ପାଇଲା ପରଠାରୁ ମୁଁ ବି ବହୁତ ମର୍ମାହିତ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ଗୋଟେ ଇଏକୁ ହରାଇଲା।